प्रतिश्रुति पलटिला पानी रकार हाथी मारे 4 लाख टंका मिलिब हाथी आक्रमण रे गुरुतर आहत हेले समस्त खर्च सरकार बहन करिवे एकथा आमे कहुनु एकथा खुद सरकार कहिछंती हेले एबे किंतु कथाटा उलटि जाइछि खुद प्रशासन एबे कहुछंती हाथी मारे दोष हाथीर नुहे दोष हेउछि मनुष्यर एकथा एथिपै कहुछु विगत दिन रे पिपिली अंचल रे हाथी आक्रमण रे 4 जनक जीवन जाइथिबा बळे 3 जन गुरुतर आहत मध्य होइथिले हेले विडम्बनार विषय है कि जे मृत व्यक्तिर परिवार को 50,000 एवं आहत होइथिबा व्यक्ति को 5,000 टंका देई प्रशासन निजर काम सारी दिछि एपटे निजर आत्मीय स्वजन को हराई परिवार एबे भांगी पड़ा बेले आगो को निजर परिवार किपरि चलिबो से नै चिंता करिछि एने मृतकों परिवार एवं आहतों परिवार लोकों सह आलोचना करथिला मो प्रतिनिधि बसंत खंडायत राय तहसीलदार रूप 10,000 मिलिछि आउ ये देती फॉरेस्टर देते 10,000 तापर देते पर दिन 30,000 समते आपन केते मिलला 50,000 आ सरकार सर किछ मिल ना ना कोन जा सरकार जियो बाबा पुओ पुनी काम दाम कर छी पुओ भी चल बके त मु भी चल बके केमति कर द्वार एमति ई पड़ छी पदा रोई छी केमि जल ब जियो टा बाबा केमति आ सर के चल ब मु से गोता ई कर छी बोले पदरा चल जा छला मु त सी जाले छी करथल बड़ लोग ना उ କେମିତି ସରକାର ଇଏ ସାହାଯ୍ୟ କରିବେ ଯେମିତି ଆମ ଝିଅ ବାପା ବାବୁ ପୁଅ ଭବିଷ୍ୟତ ଅଛି ମୋର ବି ଭବିଷ୍ୟତ ଅଛି ଘର ଦ୍ୱାରା ଅଧା କରିଛନ୍ତି କେମିତି ଆମେ ଚଳିବୁ ସହାୟତା ଦେବେ ଲୋକ ହେବାରୁ ସେଟା ପାଗଳା ଅଛି ପାଗଳା ଅଛି ସେଠୁ ଗଲୁ ସମସ୍ତେ ତ ଯାଇଛୁ ଗଡ଼ିଆ ଭିତରେ ମୁଁ ତ ଗଡ଼ିଆ କୁଳେ ଛିଡ଼ା ହେଇଛି ସବୁଆଡ଼ିକି ବୁଲିକିରି ଆସୁ ଗୋଟେ ମାଟିରେ ଗଡ଼ିଆ ଭିତରେ ବସିଛୁ ତା ଭିତରେ ସିଏ ଏତେ ପାଣିରେ ପଶିଯାଇଛି ଆଖି ପାଣିରେ ପଶି ଖାଲି ଖୋବି ଭୋଗିଲା ହେଲେ 3-4 ପାଣିରେ ପଶି ଆପଣଙ୍କୁ ଖୋବିଲା ଆଉ ଦାନ୍ତରେ ଖୋବି ଯିବ ହଁ ଦାନ୍ତ ମୋ ମୁହଁ ତ ଇଆଡ଼ିଛି ସେ ମୋ ପଛପଟେ ଆଉ ଦାନ୍ତରେ ଖୋବୁଛି କି ତଳରେ ଖୋବୁଛି କି ଗୋଡ଼ରେ ଚକୁଡ଼ୁଛି ସେ ଈଶ୍ୱର ଜାଣନ୍ତି ମୁଁ ଆଉ ସହାୟତା କ'ଣ ମିଳିଛି ଆପଣଙ୍କୁ ସରକାରୀ ସହାୟତା ଗଭର୍ଣ୍ଣମେଣ୍ଟ ସହାୟତା ତ ଦେଇ ତହସିଲ ଯାଇଥିଲେ କେତେ ପଇସା ଖର୍ଚ୍ଚ ହେଲାଣି ଆପଣଙ୍କର ମୁଁ ସେ ହିସାବ ରଖିନି ଭାବ ଟୋକା ଯାଇକିରି ସେଇ ହିସାବ ରଖିଛି ସରକାରୀ ଅଧିକାରୀ କିଏ ଦେଖିବାକୁ ଆସିନାହାନ୍ତି ଆପଣଙ୍କୁ ନା ସେଇଠି ଯାହା ଯାଇଥିଲେ ତ ସେଠି ଆମର 6 ନମ୍ବର ଠିକି ଏଠି ଘରଟି କିଏ ଆସିନାହାନ୍ତି ନା ସରକାରଙ୍କୁ କ'ଣ ଦାବି ରଖୁଛନ୍ତି ଦାବି ପୁଅ ମୁଁ ସେ କଥା ବୁଝିବ ଚିକିତ୍ସାର ଭଲ ହେବା ପାଇଁ ହଁ ଚିକିତ୍ସାର ଭଲ ହେବା ପାଇଁ ଦାବି ରଖିବନି ହବ ଯାଇଯିବେ ସେଇ ହିସାବରେ ମୁଁ ଆଜ୍ଞା ଯାଇଥିଲି ବିଲକୁ ଔଷଧ ପକାଇବା ପାଇଁ ଔଷଧ ପକାଇବା ପରେ ଯାଇକି ହଠାତ୍ ଦେଖିଲା ବେଳକୁ ହାତୀ ଆସି ମୋ ପାଖାପାଖି ହେଲାଣି ମୁଁ ଆଜ୍ଞା ଡ୍ରମ୍ ଫୋପାଡ଼ିକି ଦୌଡ଼ିଲି ଦୌଡ଼ିବା ଭିତରେ ସିଏ ମୋତେ ଗୋଡ଼ି ଗୋଡ଼ି ଯାଇକି ଶୁଣ୍ଢରେ ପିଟିଦେଲା ତାପରେ ମୋର ସେନ୍ସ ରହିଲାନି ଆଉ ମୁଁ କ'ଣ ହେଇଛି ଆଉ ଜାଣିନି ତାପରେ ଅନ୍ୟ ଲୋକମାନେ ଆସି ମୋତେ ଉଠେଇକି ଆଣିଲେ ଆମେ ପ୍ରଥମେ ମଙ୍ଗଳପୁର ଡାକ୍ତରଖାନା ନେଇ ମତି ଗଲେ ମଙ୍ଗଳପୁରରୁ 108 ଆସି ମୋତେ ଭୁବନେଶ୍ୱର କ୍ୟାପିଟାଲ ମେଡ଼ିକାଲକୁ ନେଇ ଗଲେ ସେଠି ମୁଁ ଟ୍ରିଟମେଣ୍ଟ ହେଇକିରି ଆସିଲି ତାପରେ ମୋତେ ସରକାରୀ ସହାୟତା ମୋତେ 5,000 ଟଙ୍କା ମିଳିଛି 35-40 ହଜାର ଖର୍ଚ୍ଚ ଏବେ ବି ଚାଲିଛି ଖର୍ଚ୍ଚ ଚାଲିଛି ଏବେ ଯାଇକି ମେଡ଼ିକାଲରୁ ଆସିଛୁ ବାଲା ଯଦି ସେଠି ରଖିଦେଇଥାନ୍ତେ ହାତୀକି ହଟେଇକି ଏଠୁ ଆମର ଡେଲାଙ୍ଗପଟୁ ଆମ ଆଡ଼ିକି ଏତେ ହାତୀ ଆସିପାରିନଥାନ୍ତା କି ଆମକୁ ଏତେ କ୍ଷୟକ୍ଷତି ଆମ ପିଲାଦିନେ ଆମେ ଶୁଣିନୁ ବି ଏମିତି ହାତୀ ଆସି ଆକ୍ରମଣ କରିବା ଆଉ ଆମକୁ ଯଦି ସରକାର ସହାୟତା କିଛି ମିଳିବାକୁ ନାହିଁ ଏପର୍ଯ୍ୟନ୍ତ ସେ 5,000 ଟଙ୍କାରେ ଆମେ ଦେଇକି ରହିଛୁ PCCF ମିଷ୍ଟର ଉପାଧ୍ୟାୟ ଯେଉଁ ବୟାନ ଦେଇଛନ୍ତି କାଲି ଯେ ହାତୀର ଦୋଷ ନାହିଁ ଲୋକଙ୍କ ଦୋଷ କଥାଟି ହେଉଛି ଦୋଷ କାହାର ଦୋଷ ହେଉଛି ବନ ବିଭାଗର ନିଜ ଦୋଷଟି ଲୁଚାଇବା ପାଇଁ ସେ ହାତୀର ଦୋଷ ନୁହଁ ଲୋକଙ୍କର ଦୋଷ ନୁହଁ ହାତୀ ନୁହଁ ନିଜ କର୍ତ୍ତବ୍ୟର ଅବହେଳା ଯୋଗୁଁ ଆଜି ପିପିଲି ଅଞ୍ଚଳର 4-4 ଜଣଙ୍କର ଜୀବନ ଗଲା କେବଳ ବନ ବିଭାଗର ଅବହେଳା ଯୋଗୁଁ ଡେଲାଙ୍ଗରେ ଯେତେବେଳେ ହାତୀ ଥିଲା ହାତୀରେ କେଉଁଠି ରହିଲା କ'ଣ ବନ ବିଭାଗ ସୂଚନା ଦେଲା ହାତୀ ବଳଙ୍ଗା ଅଞ୍ଚଳରେ ତା ପରଦିନ ଯେତେବେଳେ ବାହାରିଲା ଏପଟେ ବନ ବିଭାଗ ଆସି ଖବର ଦେଇଥିଲା କି ହାତୀର ମୁଭମେଣ୍ଟ ହେବ ବୋଲି ଲୋକ ସଚେତନ କେମିତି ରହିଥାନ୍ତେ ହାତୀ ମାରିସାରିବା ଲୋକଙ୍କୁ ମାରିସାରିଲା ପରେ ବନ ବିଭାଗ ଆସି ପହଞ୍ଚିଲା
ଦୁଇଟା ତିନି ତିନିଟା ମାରିସାରିଲା ପରେ ବନ ବିଭାଗ ପାଇଁ ବନ ବିଭାଗ ସୂଚନା ତେଣୁ ବନ ବିଭାଗର ଦୋଷ ଲୁଚିବା ପାଇଁ ତାଙ୍କର ମିଷ୍ଟର ଉପାଧ୍ୟାୟ ଏ ବୟାନ ଦେଇଥିଲେ। ଏଇଟା ଅତି ନିନ୍ଦନୀୟ ଘଟଣା। ଲୋକ ପିପିଲି ଲୋକ ଜନସାଧାରଣଙ୍କ ଯୋଗୁଁ ହାତୀ ମଲେ, ଲୋକ ଜାଣିଶୁଣି ମଲେ, ନା ତୁମର ଅବହେଳା ଯୋଗୁଁ ଆଜି ଲୋକ ମଲେ। ଏଇଟା ଅତି ନିନ୍ଦନୀୟ ଘଟଣା, ଅତି ଦୁଃଖଦାୟ ଘଟଣା। ଜଣେ ଅଫିସରଙ୍କଠୁ ଏଭଳି ଆଶା ଆମେ କରୁନୁ। ପିପିଲିବାସୀ ଏହାକୁ ନିନ୍ଦା କରୁଛୁ, ଯେ ତାଙ୍କର ଯେଉଁ କଥାକୁ ମିଷ୍ଟର ଉପାଧ୍ୟାୟଙ୍କର କଥାକୁ ଆମେ ନିନ୍ଦା କରୁଛୁ। ଏବଂ ବନ ବିଭାଗ ମୃତ୍ୟୁମାନଙ୍କୁ ସହାୟତା ଯୋଗାଇଲା, ଯେଉଁମାନେ ଆହତ ହୋଇଛନ୍ତି କିଛି ଏପର୍ଯ୍ୟନ୍ତ ହସ୍ପିଟାଲରେ ଅଛନ୍ତି ଏବଂ ଘରେ ଆସିକି ଚିକିତ୍ସିତ ହେଉଛନ୍ତି, ତାଙ୍କର ଯାହା ଖର୍ଚ୍ଚ ସହାୟତା ସରକାର ଯୋଗାଇ ଦେଲେ ନାହିଁ। ତେଣୁ ବନ ବିଭାଗ ଯୋଗୁଁ ଆଜି ଆମ ଅଞ୍ଚଳରେ ଲୋକ ମୃତ୍ୟୁ ହୋଇଛନ୍ତି ଏବଂ ଆଜି ଅସୁବିଧାରେ ପଡ଼ିଛନ୍ତି, ରୋଗାକ୍ରାନ୍ତ ହୋଇକରି ବର୍ତ୍ତମାନ ଘରେ ପଡ଼ିଛନ୍ତି କି ହସ୍ପିଟାଲରେ ପଡ଼ିଛନ୍ତି। ତେଣୁ ସରକାର ବାକି ସେ ଖର୍ଚ୍ଚକୁ ତୁରନ୍ତ ବହନ କରନ୍ତୁ, ସେ ଲୋକ କିଭଳି ଭଲ ହେଲା ପର୍ଯ୍ୟନ୍ତ ଯାହା ଆବଶ୍ୟକତା ସରକାର ତାକୁ ବହନ କରନ୍ତୁ। ଏବଂ ଏଭଳି ଅଫିସର ଯେଉଁ ବୟାନ ଦେଉଛନ୍ତି ସେ ତୁରନ୍ତ କ୍ଷମା ମାଗନ୍ତୁ। ପିପିଲି ଅଞ୍ଚଳ ଲୋକଙ୍କ ଯୋଗୁଁ ଲୋକ ମଲେ, ତେଣୁ ଏଥିପାଇଁ ମୁଁ ଡିମାଣ୍ଡ କରୁଛି ସେ କ୍ଷମା ମାଗନ୍ତୁ, ମିଷ୍ଟର ଉପାଧ୍ୟାୟ କ୍ଷମା ମାଗନ୍ତୁ।